ମୋତେ ଗ୍ୟାଙ୍ଗ ରେପ୍ କରିବାକୁ ବି ଧମକ ଦେଇଛନ୍ତି, ମାରିବାକୁ ବି ଧମକ ଦେଇଛନ୍ତି। ତ ମୋତେ ବେଶୀ ବେଶୀ ଦୁନିଆ କଥା କହିଥିଲେ। ମୋ ଭାଇକି ଧକ୍କା ଫକ୍କା ବି ମାରିଥିଲେ ବ୍ଲକ ଭିତରେ। ଆରେ, ତମ ପାଇଁ ଯାଇକିରି ସେ ଗାଁ ଗାଁ ବୁଲିକିରି ଭୋଟ ମାଗୁଥିଲା, ତମ ପାଇଁ ଯାଇକିରି ସେ ପ୍ରଚାର କରୁଥିଲା, ସେତେବେଳେ ତମମାନେ କେହି ଦେଖି ପାରୁନଥିଲ। ଏବେ ତାର ଭୁଲଟିକୁ ସମସ୍ତଙ୍କ ଆଖିରେ ଦେଖାଗଲା। ଏବେ ସିଏ ଯାହା ଯାହା କରୁଛି ଭୁଲ, ସେଇଟାକୁ ତମ ଆଖିରେ ଦେଖାଗଲା, ତମେ ଆସିକିରି ତାକୁ ଜେଲ ପଠେଇବା ବ୍ୟବସ୍ଥା କରିଦେଲ। ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ। ଆଜ୍ଞା ନମସ୍କାର। ଆପଣ ମାନେ ସମସ୍ତେ ଜାଣିଥିବେ ଯେ ଭାଇରାଲ ସରପଞ୍ଚ ଚାମିଲି ଓଝା। ଆଜ୍ଞା ହଁ, ତାଙ୍କ କଥାକୁ ନେଇକିରି ଆଜି ଗୋଟେ କଥା ମୁଁ ଆପଣ ମାନଙ୍କୁ କହିବା ପାଇଁ ଆସିଛି ଯେ ତାଙ୍କ ସହିତ କଣ କଣ ସବୁ ଘଟଣା ଘଟିଛି ଆଉ କୋଉ କୋଉ କାରଣ ଯୋଗୁଁ ଏଇ ସବୁ ଘଟଣା ସବୁ ଘଟିଲା, ଆପଣ ମାନଙ୍କୁ ପୁରା ସ୍ପଷ୍ଟ ଆଗରେ କହିଦେବା ପାଇଁ ଆସିଛି। କେନ୍ଦ୍ରାପଡା ଜିଲ୍ଲାର ଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମିଲି ଓଝା, ଆପଣ ମାନେ ତ ତାଙ୍କ ନାଁ ହିଁ ଶୁଣିଥିବେ, କାରଣ ଏବେକା ସୋସିଆଲ ମିଡିଆରେ ବହୁତ ପ୍ରକାର ଟ୍ରୋଲ ଚାଲିଛି ଯେ ଚାମିଲି ଓଝା, ଚାମିଲି ଓଝା, ଚାମିଲି ଓଝାକୁ ନେଇକିରି। ଆପଣ ମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି ଯେ ସେ ସରପଞ୍ଚଙ୍କ ବିଷୟରେ, ସିଏ ହଉଛନ୍ତି ଜଣେ ମାନେ ୟଙ୍ଗ ସରପଞ୍ଚ, ଯିଏ କି ଗରିବ ଲୋକମାନଙ୍କର ଗୋଟେ ସ୍ୱର ସାଜିଛନ୍ତି, ଗରିବ ଲୋକମାନଙ୍କ ପାଇଁ ଗୋଟେ ମସିହା ସାଜିଛନ୍ତି। କିନ୍ତୁ ତାଙ୍କ ସହ ଏଭଳି ଘଟଣା ଘଟିଯିବ ବୋଲି କେହି ବି ଆଶା କରିନଥିଲେ। ପଞ୍ଚାୟତର ବିକାଶ ଠିକାଦାର ବିଲ୍ ପାସ୍ କରିବାକୁ ଚାମିଲି ଓଝା ଭାଇ ସୂର୍ଯ୍ୟକାନ୍ତ ସହ ମହାକାଳପଡା ବିଡିଓ ଅଫିସ ଯାଇଥିଲେ। ବିଡିଓ ଚାମ୍ବରରେ ଭିଡିଓ ରେକର୍ଡିଂ କରିବାକୁ ନେଇକିରି ବିବାଦ ସାମ୍ନାକୁ ଆସିଥିଲା, ଯୋଉ ବିବାଦଟି ବହୁତ ଭୟଙ୍କର ରୂପ ନେଇଥିଲା ଏବଂ ଚାମେଲି ଓଝାକୁ ଆଜି ଏଇଭଳି ପରିସ୍ଥିତି ଦେଖିବା ପାଇଁ ମିଳିଲା। ଆପଣ ମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ ବିଡିଓ ଓ ରବି ନାରାୟଣ ଆଚାର୍ଯ୍ୟ ଅଭିଯୋଗ କଲେ ଯେ ଚାମେଲି ଓ ତାଙ୍କ ଭାଇ ଅଫିସରେ ହୋ ହାଲ୍ଲା କଲେ, ସରକାରୀ କାମରେ ବାଧା ଦେଲେ ଓ ପୋଲିସ ଆସିବା ପରେ 2 ଜଣ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରେ। ଜଣେ ମହିଳା ଏସ୍ଆଇ କୁ ମଧ୍ୟ କାମୁଡିବାର ଅଭିଯୋଗ ଆସିଛି। ମାନେ ଜଣେ ମହିଳା ଏସ୍ଆଇ କୁ ଚାମିଲି ଭଉଣୀ କୁଆଡେ କାମୁଡିବା ପାଇଁ ଉଦ୍ୟମ କଲା ବୋଲି ଏଇଭଳି ଅଭିଯୋଗ ତାଙ୍କ ନାଁରେ ଆସିଛି। ଏଇଭଳି ଘଟଣାଟି ଆପଣ ମାନଙ୍କୁ କଣ ଲାଗୁଛି? ଏଇ ପ୍ରକୃତ ଘଟଣା ଏଇଭଳି ହେଇଥିବ ନା ହେଇନଥିବ ବୋଲି ଚାମେଲି କହିଛନ୍ତି ଯେ ସ୍ଥାନୀୟ ବିଧାୟକ ସମର୍ଥକ ଓ ପୋଲିସ ତାଙ୍କୁ ଦୁର୍ବ୍ୟବହାର ଓ ମାଡ ମାରିଲେ। ଗାଡିରେ ନେବା ବେଳେ ପୋଲିସ ତାଙ୍କୁ ମାଡ ମାରିବା ଓ ମୋବାଇଲ ଛଡାଇ ନେଇଥିବାର ଲିଖିତ ଅଭିଯୋଗ କରିଛନ୍ତି। ଆପଣ ମାନେ ସମସ୍ତେ ଜାଣିଥିବେ ଯେ ଗରିବ ଲୋକଙ୍କ ପାଇଁ ସ୍ୱର ଉଠେଇଛନ୍ତି ଚାମିଲି ଭଉଣୀ। କିନ୍ତୁ ତାଙ୍କୁ ସ୍ୱର ଉଠେଇବାକୁ ନେଇକିରି ବହୁତ ପ୍ରକାର ଚକ୍ରାନ୍ତ କରାଯାଇଛି ଯେ ତାକୁ କେମିତି ଚପେଇ ଦେବା ପାଇଁ ଏବଂ ତାଙ୍କ ସ୍ୱରକୁ ମଧ୍ୟ ଚପେଇ ଦେବା ପାଇଁ। ଆପଣ ମାନେ ସମସ୍ତେ ଜାଣିଥିବେ ଯେ ଚାମେଲି ଭଉଣୀ ଗରିବ ଲୋକମାନଙ୍କ ପାଇଁ ସ୍ୱର ଉଠାନ୍ତି। ସେଇ ସ୍ୱର ଉଠେଇବା ତାଙ୍କୁ ଆଜି ମହଙ୍ଗା ପଡିଯାଇଛି। ସେ ଯେତେବେଳେ ସ୍ୱର ଉଠେଇଲେ, ବିଡିଓ ଅଫିସ ଆଗରେ ଯାଇକିରି ହଙ୍ଗାମା କଲେ ନା, ତାଙ୍କୁ ପୋଲିସ କର୍ମଚାରୀ ମାନେ ବାନ୍ଧିକିରି ନେଇଗଲେ ଏବଂ ତାଙ୍କର ଫୋନ ସବୁ ଛଡେଇକିରି ତାଙ୍କୁ ମାଡ ମାରିବା ସହିତ ଜେଲ ଭିତରେ ଭର୍ତ୍ତି କରିଦେଲେ। ଏଇଭଳି ଘଟଣା ଶୁଣିଲା ପରେ ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗରିବ ଲୋକଙ୍କ ପାଇଁ ସ୍ୱର ଉଠେଇଛି, ତାର ଆଜି ଏଇଭଳି ଅବସ୍ଥା ହେଇଛି। ଆପଣ ମାନଙ୍କୁ ଏଇ ଘଟଣାଟି ଶୁଣିଲା ପରେ ଆପଣ ମାନଙ୍କର ମତାମତ କଣ, ନିହାତି ଭାବରେ ଟିକେ ଜଣେଇବେ। କିନ୍ତୁ ଜାଣି ଶୁଣିକିରି ତାଙ୍କ ନାଁରେ ଏମିତି ଧାରା ଲଗାଯାଇଛି ଯେ ଆପଣ ମାନେ ନିହାତି ଭାବରେ ଶୁଣି ରଖନ୍ତୁ, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ହତ୍ୟା ଉଦ୍ୟମ, ସରକାରୀ କାମରେ ବାଧା, ଆକ୍ରମଣ, ଅପରାଧିକ ଧମକ ଭଳି ଏଇଭଳି ତାଙ୍କ ନାଁରେ ଧାରା ଲାଗିଛି। ଯୋଉ ଚାମେଲି ଭଉଣୀ ଜଣକ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଛନ୍ତି, ନ୍ୟାୟର କଥା କହିଛନ୍ତି, ତାଙ୍କୁ ଆଜି ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ତାଙ୍କ ଛାତିକୁ ମଧ୍ୟ ମାଡ଼ ମରାଯାଇଛି। ପୋଲିସ ଭାଇ ମାନେ ତାଙ୍କ ଛାତିକୁ ମାଡ଼ ମାରିଛନ୍ତି। ଏଇ ଘଟଣାଟି ଶୁଣିଲା ପରେ ମାନେ ବହୁତ ଖରାପ ଲାଗୁଛି ଯେ ଆମ ଓଡିଶାରେ ଏଇଭଳି ସବୁ ଶାସନ ହଉଛି। ତାଙ୍କ ଛାତିକୁ ଆଜି ମାରିଲ, କଣ ପାଇଁ ତମକୁ ମାରିଲ? କଣ ପାଇଁ? ଇଏ କୋଉ ଧାରା ଅନୁସାରେ ଚାହେଁ ଯେ ତମେ ଗୋଟେ ଝିଅର ଛାତିକୁ ଏମିତି ମାରିବ? ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଯଦି ତାଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଦାୟୀ କୋଉମାନେ ରହିଥାନ୍ତେ? ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠଉଛି, ତାର ସ୍ୱରକୁ କଣ ପାଇଁ ଚାପି ଦିଆଯାଉଛି? କଣ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବା କଣ ଭୁଲ ଅଟେ? ଆପଣ ମାନେ ନିହାତି ଭାବରେ ଜଣାନ୍ତୁ। ସେ ଭଉଣୀ ଜଣକ ଗରିବ ଲୋକମାନଙ୍କ ପାଇଁ ସ୍ୱର ଉଠଉଥିଲେ, ତାଙ୍କର ଦାବି ପୂରଣ ପୂରଣ କରିବା ପାଇଁ ସ୍ୱର ଉଠଉଥିଲେ। ତାଙ୍କ ଘର ନ ଭଙ୍ଗା ଯାଇକିରି ଅନ୍ୟମାନଙ୍କର ଘର, ମାନେ ଯୋଉମାନେ ଫାଷ୍ଟ ରୁ ଘର କରିଛନ୍ତି, ସେମାନଙ୍କର ଘର କଣ ପାଇଁ ଭଙ୍ଗା ଯାଉନି, ସ୍ଥାୟୀ ଭାବରେ ଯୋଉମାନେ ରହିଛନ୍ତି ତାଙ୍କ ଘର କଣ ପାଇଁ ଭଙ୍ଗା ଯାଉଛି, ସେ ବିଷୟରେ ସ୍ୱର ଉଠେଇଥିଲେ। କଣ ଏଇଟା ଭୁଲ ଅଟେ? ଆଜ୍ଞା, ଆପଣ ମାନେ ନିଜର ମତାମତ ନିହାତି ଭାବରେ ଜଣେଇବେ। ଯଦି ଏଇ ଭିଡିଓଟି କାହାକୁ ଖରାପ ଲାଗିଥିବ, ତାହେଲେ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥିବ ନା, ନିହାତି ଭାବରେ ଆପଣ ମାନଙ୍କର ମତାମତ କଣ, ଆପଣ ମାନେ ଟିକେ ନିହାତି ଜଣେଇବେ। ରହିଲି, ଶଙ୍କର ଶଙ୍କର।